तो भूप्रचार तंत्र में तुम झील को कैसे बागर पड़े बोल के आओ कित का आने भी तुम देखिए भाई हाँ तुम मनरे किए अर्थ की कौ ना मत दिनक दिन बयस बढ़ुची सीना कमुची कि बायस आसनि तो माँ सबुदिन रात कांदुची मो पाखे तार प्रस्ताव तुम किसी एक सीरीयसली नौ बोल कि कौन कौच शुणच तो तो संगे मु कथा हो শাড়ি বলে মনে পড়ুছি তো মা কহিলি সি যেতবে মতো দেখা যে শাড়ি পিঁধিলে সেই শাড়ি পিঁধিব সে শাড়ি তো ভাল লাগে বলে সে কুলে তোতে কুচি খালি ঘরে রইবু আউ কেতটা প্রস্তাব আনবি রে তো মো পক্ষে সম্ভব না নিজেকে নিজে কোণ ভাবছু কি উপর খসিছু হ্যাঁ কন্ডিশন সব ডাউরি আনি হবেন ডাউরি নেওয়াকে হবেন মু তাঙ্ক ঘরক যাবি সে ঘর জমাই আসব এটা কোটি সম্ভব হুয়ে হ্যাঁ সে কোণ কহিলা বাহাঘর পরে তু কাম করিয়া হবনি কহিলা কোণ হল কাম নকলে হবনি হ্যাঁ কাম ন করি তু তো ঘর সম্ভাবি শাশু শ্বশুর দেখিব হ্যাঁ ছুয়া হবে সংসার গড়িবু এটা কোণ ইয়ে না জীবন নেই হ্যাঁ নিজকে নিজে কোণ ভাবছু দেশ উদ্ধার ভাবছু না সমস্যা বি ভাবছু মো পটে আউ সম্ভব নাই বুঝলু মু তো সাঙ্গে কথা হচ্ছি ସେ ସବୁଦିନ ସେ ଗୋଟେ ତୋ ମା ସବୁଦିନ ମୋ ପ୍ରାଣ ଖାଉଛି ତାକୁ ପ୍ରସ୍ତାବ ଦେଖୁନ ପ୍ରସ୍ତାବ ଦେଖୁନ ବୋଲିଥିଲି ହଁ ତୁ ଦେଖିଲି ଏପଟେ କିଛି ଶୁଣିବୁନି ହଁ କ'ଣ କରିବି ତୁ ତୋତେ କହୁଛି କି ପାପ କଲୁ ଆମ ବାବା କେତେ ବୁଝେଇବି ତୋତେ ହଁ ବାହା ହେବିନି ଶ୍ୱଶୁର ଘରକୁ ଯିବିନି ଶାଢ଼ୀ ପିନ୍ଧିବିନି ଚୁଡ଼ି ପିନ୍ଧିବିନି ବିନ୍ଦି ଲଗେଇବିନି ଶାଶୁ ଶ୍ୱଶୁରଙ୍କ ସେବା କରିବିନି ସେଇଟା କ'ଣ ସମ୍ଭବ ହଁ କେତେ ବୁଝେଇବି ତୋତେ କେତେ ବୁଝେଇବୁ ଆମେ ତୋତେ ଜାଣିଛୁ ତୋ ମା କେତେ ବୟସରେ ଏ ଘରକୁ ଆସିଥିଲା ଆମ ଘରକୁ ଆସିଥିଲା ହଁ ଏବେ କେତେ ବଢ଼ିଆ ଘର ବସେଇଛି ବସେଇଛି ନା ନାହିଁ ହଁ ତୋ କଥା ଚିନ୍ତା କରିକିରି ସେ ପୁରା ରୋଗୀ ହେଇକି ଚାଲିଛି ତୋର କାହାର ବାହାଘର କେବେ ହେବ ବାହାଘର କେବେ ହେବ ବୋଲିକିରି ତୁ ଗୋଟେ ଯେ କ'ଣ କି ପାପ କଲୁ ମୁଁ ତୋ ସାଙ୍ଗରେ କଥା ହେଉଛି ଶୁଣିଛୁ ତ
ହଁରେ ମୁଁ ମାନୁଛି ତୋ ବଡ଼ ଭଉଣୀର ବାହାଘରଟା ଭୁଲ ହେଇଗଲା, ସେ ଜଣେ ଗୋଟେ ଗଧ ଆଣିକି ବାହାରିଲି, ହଁ ତାକୁ କେତେ ହଇରାଣ କଲେ, କେତେ ଅସୁବିଧା କଲେ, କିନ୍ତୁ ହେଲେ ବି ଚାରି ଜଣ ଛୁଆ ହେଇଗଲେ, ଏ ମଦ ପିଇଲା, ତାକୁ ମାରିଲା, ପିଟିଲା, ସବୁ ସହିଲା, କିନ୍ତୁ ତୋ ଭଉଣୀ କେବେ ବି କିଛି କହିନି, ଆଉ କିଛି ବି କହିନି। ଆଉ ସେ ଗୋଟେ କଥା ମୋତେ କହିଥିଲା, ବାହାଘର ପ୍ରସ୍ତାବ ଆସିଲା ବେଳକୁ, ବାପା ମୁଁ ବାହାହେବାକୁ ଚାହୁଁନି, ମୁଁ ପାଠ ପଢ଼ିବାକୁ ଚାହୁଁଛି, କିଛି ହେବାକୁ ଚାହୁଁଛି। ଏବେ ଦେଖ ସେ କେତେ ଭଲ ଅଛି, ହଁ କେତେ ଭଲ ଅଛି, ତାକୁ ସବୁ ଲୋକ ଭଲ ଗୃହିଣୀ ହେଇଛି, ଭଲ ପତ୍ନୀ ହେଇଛି, ଭଲ ବୋଉ ହେଇଛି, ହଁ ସବୁ ଲୋକ ତାକୁ ବାହା କରିଛନ୍ତି। ତୁ ବୋଉ କହୁଛି ଯେ ତାକୁ ଦେଖିନି କେମିତି ହବ, ହଁ ଏମିତି ହେଇପାରେ, ତାର ସ୍ୱପ୍ନ ପୁରାଣ ହେଇପାରିଲା, କିନ୍ତୁ ସେ ସୁଖରେ ତ ଅଛି ନା। କ'ଣ କହୁଛି ମୁଁ ଶୁଣୁଛୁ ତ, ମାର ଦେଖିଲୁ ତାର ଦେହ କେମିତି ଅଛି ଦେଖିଲୁ ନା, ତୋର ଚିନ୍ତା ସବୁବେଳେ ଦିନ ରାତି ତୋର ଚିନ୍ତା। ମୁଁ ଆଉ ପାରିବିନି ମା, ଏଇଟା ଲାଷ୍ଟ ଦେଖେ, ଏ ପିଲାଟା ବହୁତ ପାଠ ପଢ଼ିଛି, ସମଝଦାର ପିଲାଟା, ଇଣ୍ଟେଲେକ୍ଚୁଆଲ ପିଲାଟା, ଆଉ ସୋସିଏବଲ ବହୁତ, ଦେଖେ କେତେ ଭଲ ଅଛି ଦେଖ ବୁଝିଲୁ। ସେ କହିଲା ଆପଣ ଝିଅ ଯେଉଁଟା ଚାହୁଁଛି ସେଇଟା କରୁ, ମୁଁ ତା ଉପରେ କିଛି ପାବନ୍ଦି ଲଗାଇବିନି। ବହୁତ ଭଲ ପିଲା ମା ଦେଖେ ବୁଝିଲୁ, ଦେଖୁଛୁ ନା। କିନ୍ତୁ ଗୋଟେ କଥା ଅଛି, ଗୋଟେ କଥା ଅଛି, କ'ଣ ସେ ହେଉଛି ଡାଇଭୋର୍ସ, ଆଉ ପ୍ରଥମ ସ୍ତ୍ରୀକୁ ଛାଡ଼ିଦେଇଛି, କାହିଁକି ଛାଡ଼ିଦେଇଛି ୟାର କିଛି ଦୁଃଖ ନାହିଁ, କାହିଁ ସେ ଚାହିଁଲା ତାକୁ ଆହୁରି ଲିବର୍ଟି ଦରକାର, ଆହୁରି ଲିବର୍ଟି ଦରକାର, ଶିଖିଲା ବୋଲିକି ଛାଡ଼ିଦେଇଛି, ୟାର କିଛି ଦୋଷ ନାହିଁ ବୁଝିଲୁ। ଆଉ ଇଏ ହେଉଛି ଲାଷ୍ଟ, ତ ମା ବି କହିଲା ଇଏ ଛୁଆଟା ମୋ ଝିଅ ପାଇଁ ବହୁତ ଭଲ ମ୍ୟାଚ୍ କରିବ ବୋଲି, ତାର ପରିସ୍ଥିତି ଦେଖୁଛୁ ତ ମାର, ମୁଁ ଦେଖିପାରୁନି କେମିତି ଦେଖିପାରୁଛି ମୁଁ ଜାଣି, ଦିନକୁ ଦିନ ଦିନକୁ ଦିନ ତୋର ଚିନ୍ତା, ତୋର ଚିନ୍ତା ନାହିଁ ଖାଇଦେବୁ, ପୁରା ଖାଇଦେବୁ, ଶୁଣୁଛ ତ ଭଲ ପିଲାଟା। ମୁଁ ତୁମକୁ କହୁଛି ଶୁଣତେ ହୋ, ମୋ ପଟେ ଆଉ ସମ୍ଭବ ନାହିଁ ରେ, ସମ୍ଭବ ନାହିଁ ବୁଝିଲୁ। କ'ଣ ଥିଲା, କ'ଣ ଭୁଲ ଥିଲା ସେ ପିଲାର, ହଁ କାଇଁ ମନା କଲୁ, ସଂସାରରେ ଝିଅମାନେ ଗୋଟେ ବୟସ ଆସିଲେ ବାହାଘର ହେବା କଥା, ଦେଖୁନୁ ସାରା ଦୁନିଆ ଚାରିଆଡ଼େ ଦେଖୁନୁ କିଏ ରହିଛନ୍ତି ତୋ ଭଳିଆ, ହଁ ବାହା ହେଉନାହାନ୍ତି, ସ୍ୱାମୀ ସାଙ୍ଗରେ ରହୁନାହାନ୍ତି, ପିଲା ଛୁଆ ଦେଉନାହାନ୍ତି, ହଁ ସଂସାର ଚଲାଉନାହାନ୍ତି, ତୁ ଖାଲି ଏକା ଅଛୁ। ମୁଁ ବୁଝୁଛି ମା ତୋ କଥା ବୁଝୁଛି, ବୁଝିଲୁ ତୋ ମନରେ କ'ଣ ଅଛି ମୁଁ ବୁଝୁଛି, ତା ମାନେ କ'ଣ ସବୁ ଆମକୁ ଆମେ ଯେମିତି ମନରେ ଅଛି ସେମିତି ମିଳିବ, ସମ୍ଭବ ନାହିଁ ନା, ଟିକେ ଏକ ଦୁଇ ଫରକ ରହିବ, ସେଇଟା ସ୍ୱୀକାର କରି ଚାଲିବାର ଅଛି ବୁଝିଲୁ। ତୋ ମା ମା କଥା ଦେଖିଲୁ ତ, ମାକୁ ଦେଖୁଛୁ ତ ତୁ, ହଁ ଦିନକୁ ଦିନ ତାର ପରିସ୍ଥିତି କେମିତି ବିଗିଡ଼ୁଛି ଦେଖୁଛ, ହରି ମୁଁ ତୋ ସାଙ୍ଗରେ କଥା ହେଉଛି,
Thank you.